ଆପଣ ଯଦି ମୋର ଫାଷ୍ଟ ପେମେଣ୍ଟ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓରେ କ୍ଲିକ୍ କରିଛନ୍ତି ତେବେ ଏଇଟା ହେଉଛି ଟାଇମ୍ ଷ୍ଟାମ୍ପ। ଏଇ ଭିଡ଼ିଓକୁ ସ୍କିପ୍ କରିକି ଏଇ ଟାଇମ୍ରୁ ଭିଡ଼ିଓ ଦେଖିବା ଆରମ୍ଭ କରନ୍ତୁ। ଆଉ ଯେଉଁମାନେ ମୋର ପୁରା ଭିଡ଼ିଓଟାକୁ ଦେଖିବା ପାଇଁ କ୍ଲିକ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସତରେ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏତେ ସାରା ଭଲ ପାଇବା ହିଁ ମୋତେ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରୁଛି। ହାଇ ଗାଇଜ୍, ୱେଲକମ୍ ଟୁ ମାଇ ନ୍ୟୁ ଭ୍ଲଗ୍। ଆଜି ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିଥିଲି କିନ୍ତୁ ଅପଲୋଡ଼ ହୋଇପାରିଲାନି, 7ଟାରୁ ଅପଲୋଡ଼ କରିଥିଲି, 10:30 ହେଇଗଲା ତଥାପି ଅପଲୋଡ଼ ହେଲାନି। ତ ଆଜି ମୋର ଅଫ୍ ଥିଲା, ତଥାପି ମୁଁ ଡ୍ୟୁଟି ଯାଉଛି, ସେଇ ଡ୍ୟୁଟିରେ ସେ ଭିଡ଼ିଓଟା ଅପଲୋଡ଼ କରିବି ବୋଲି ଭାବିଛି। ଆଜି ଆମେ ଡ୍ୟୁଟି ଯାଉଥିଲୁ, ଗୋଟେ ଗାଡ଼ି ଆସିଲା, ସେ ଗାଡ଼ି ଆମକୁ ବସେଇକି ନେଉଛି, ଆମ ଡ୍ରାଇଭର ବସିକି ଯାଉଛୁ। ନା ଭିଡ଼ିଓ ଆଜି ଆମର ପୁଣି ଥରେ ବି ସେଇପଟେ ମୁଁ ଆଉ ଧନ୍ଦଲା ଯାଉଛୁ, ଧନ୍ଦଲାରେ ଆଜି ଅଫ୍ ଅଛି, ମୋର କଥା ହେଲେ ଅଫ୍ ଥିଲା, ତଥାପି ମୁଁ ଯାଇଥିଲି, ଆଜି ଏହାର ଅଫ୍ ଅଛି, ଇଏ ବି ଯାଉଛି। ଆଜି ଆମ ଟ୍ରାନ୍ସପୋର୍ଟିଂ ଆରମ୍ଭ ହୋଇପାରେ, ଭାଇ କହୁଛନ୍ତି ଗାଡ଼ି ଆସିଲା, ସେଇ ଗାଡ଼ିରେ ଯିବି, ଗାଡ଼ିରେ ଯିବା ନାକି ଚାଲ। ଏଇଟା କି ଗାଡ଼ି, ମୁଁ କି ଗାଡ଼ି ଏଇଟା ଭାଇ, ସୁଲଚକିଆ ଯେ ନାଁ ଥିବ ତ। ହଉ, ଆଜି ଆମେ ଗୋଟେ ସୁଲଚକିଆ ଗାଡ଼ିକୁ ଲିଫ୍ଟ ମାଗିକି ଯାଉଛୁ ଆମେ ତିନି ଜଣ, ଧୀରେ ଧୀରେ ଚାଲ ବୁଝନ୍ତୁ, କିଛି ନାହିଁ ଚାଲ। ଆଜି ଆମେ ଚାଲି ଚାଲି ଆସୁଥିଲୁ ଏ ଭାଇ ପାଇଁ, ଆମେ ଗାଡ଼ି ହେଇଗଲା ଏ ଭାଇ ପାଇଁ ଆମେ ସେଇ ଷୋହଳଚକିଆ ଗାଡ଼ି ଗୋଟେ ଲିଫ୍ଟ ମାଗିକି ଆସିଲୁ, ଆମକୁ ଗୋଟେ କିଲୋମିଟର ଚାଲିବାକୁ ପଡ଼ିଲାନି। ଆଉ ଆଉ ଗୋଟେ କଥା, ମୁଁ ଯେଉଁ ସକ୍ସ ଦୁଇଟା ସଫା କରି ଶୁଖେଇଥିଲି, ସେଇଠୁ ଗୋଟେ ପଟ ସେ ସକ୍ସ କୁକୁରମାନେ ନେଇଯାଇଛନ୍ତି, ମୁଁ ଖୋଜିଲି ଖୋଜିଲି ପାଇଲିନି, ବୋଲେ ସେ ଚନ୍ଦନର ସକ୍ସ ପିନ୍ଧିକି ପଳେଇ ଆସିଛି। ଆମ କୁକୁରମାନେ କ'ଣ ପାଇଁ ଗୋଟେ ଗୋଟେ ପଟ ସକ୍ସ ଚୋରା, ସକ୍ସ ଚପଲ କ'ଣ ପାଇଁ ଚୋରାନ୍ତି, କ'ଣ ଗୋଟେ ପଟ କ'ଣ ପାଇଁ ଚୋରାନ୍ତି, ଦୁଇଟା ଯାକ ତଥା ହଇରାଣ କରିବା ପାଇଁ କହିଥିଲ ନାଇଁ ହେଲା, ମାନେ ଟିକେ କମେଡ଼ି ହେବ, ଟିକେ ଆମର ଟିକେ ମନୋରଞ୍ଜନ ହେବ, ଟିକେ ଟାଇମ୍ ପାସ୍ ହେବ। ଦୁଇଟା ଯାକ ଯଦି ଯଦି ନେଇଥିବେ ତାହେଲେ ଆମକୁ ଖୋଜିବାକୁ ପଡ଼ିବ ନାହିଁ, ଗୋଟେ ପଟ ନେଇଥାନ୍ତି, ଆମକୁ ଖୋଜିବାକୁ ପଡ଼ିବ, ସେଥିପାଇଁ ଗୋଟେ ପଟ ହିଁ ଚୋରାନ୍ତି। ତିନି ଚାରି ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରିନି, ଆମ ସେ ଡ୍ୟୁଟିରେ ଟିକେ ଭିଡ଼ିଓ କାମ ପଡ଼ିଥିଲା, ତ ରୁମ୍କୁ ଆସିଲା ବେଳକୁ ବହୁତ ଥକା ଲାଗେ, ମୁଁ ଆଉ ଭିଡ଼ିଓ ବନେଇ ପାରେନି। ଆଉ ମୋ ସାଙ୍ଗମାନେ ବି କେହି ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ଦେଉନାହାନ୍ତି, କିଏ କହୁଛି କ୍ୟାମେରା କ୍ୱାଲିଟି ଖରାପ, କିଏ କହୁଛି ବ୍ଲଗିଂ ପସନ୍ଦ ନାହିଁ, ତ କେହି ଆସୁନାହାନ୍ତି, ମୋତେ ଏକୁଟିଆ ବି ଆଉ ଇଚ୍ଛା ହେଉନି ଭିଡ଼ିଓ ବନେଇବାକୁ। ଆମର ଏଇଠି 11 ତାରିଖ ବଳି ଆସି ସାରିଲାନି, କିନ୍ତୁ ଏଇ ମାସ 16 ତାରିଖ ହେଲାନି, ଏପର୍ଯ୍ୟନ୍ତ ସାଲାରୀ ଆସିନି, 18 ତାରିଖ ଆସିବ ବୋଲି କହୁଛନ୍ତି। କୁଳ ଭାଇ କିନ୍ତୁ ମୋତେ ଫୁଲ୍ ସପୋର୍ଟ କରୁଛି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ, ଏଇଠି ମୁଁ ୟୁଟ୍ୟୁବ୍ରେ କହୁଛି। ଆଉ ମୋ ସେଇ ପୂର୍ବ ଭିଡ଼ିଓଟା ଦେଖିଲା ନା, କହିପାରିବ ନା ତମେ, ଆମର ଯେଉଁ ଠିକ୍ ସମୟରେ ସାଲାରୀ ମିଳୁନି, ଆମେ କ'ଣ କ'ଣ ଅସୁବିଧାରେ ସମ୍ମୁଖୀନ ହେଉଛୁ, ସିଏ ସେମାନେ ଦେଖିବେନି, ସେମାନେ ଦେଖିବେନି କୁହ ନା, ବହୁତ ଅଳ୍ପ ସବସ୍କ୍ରାଇବର ଅଛନ୍ତି ତାଙ୍କ ପାଖକୁ ପହଞ୍ଚିବ ଭିଡ଼ିଓଟା, କ'ଣ କହିବା, କେଉଁ ଅସୁବିଧାରେ ସମ୍ମୁଖୀନ ହେଉଛୁ ଆମେ କ'ଣ କ'ଣ, ଫାଷ୍ଟ ଗ୍ରାଉଣ୍ଡ କଥା ଏଇଟା ଟିକେ ଦେଖେଇ ଦିଅ, ଏଇଟା ଆମର କେଉଁ ଦିନ ହବ, ଏଇଟା ଆମେ ଗ୍ରାଉଣ୍ଡ ତିଆରି ରଖିଛୁ, ନେଟ୍ ଆଉ ବଲ୍ ଆସିଲେ ଦରମା ହେଲେ ଆମେ କେଉଁ ଦିନ ଆଣିବୁ, ସେଇଟା ମେନ୍ ପ୍ରୋବ୍ଲେମ। ଆଉ ଆଉ ତ କିଛି ନାହିଁ ନା, ଅଛି ଯେ କିନ୍ତୁ କିଛି କହିହେବନି। ଗୋଟେ ଗୋଟେ ଜାଗାରେ ଗତକାଲି ହିଁ ହୋଲି ପର୍ବ ପାଳନ କରାହେଇଛି, ଆମ ଗାଁ ପଟେ ବି ଗତକାଲି ପାଳନ କରାହେଇଛି, କିନ୍ତୁ ଏପଟ ଗତକାଲି ଦୋଳ ପର୍ବ ପାଳନ କରାହେଇଥିଲା, ଆମ ହଷ୍ଟେଲ ଲୋକମାନଙ୍କୁ ସେମାନେ ଡାକିଥିଲେ। ଗତକାଲି ମୋର ବି ସିଫ୍ଟ ଥିଲା, ତଥାପି ମୁଁ ବି ସିଫ୍ଟରୁ ଆସିକି ସେଇଠି ଯାଇଥିଲି ଦୋଳ ପର୍ବ ପାଳନ କେମିତି ପାଳନ କରାହେଉଛି ଦେଖିବା ପାଇଁ, ସେଠି କୀର୍ତ୍ତନ ବି ହେଉଥିଲା, ମୁଁ ଆଗରୁ କେବେ ଏଇଭଳିଆ ଦେଖିନଥିଲି ଦୋଳ ପର୍ବ ପାଳନ ହେବାର। ଆଉ ଆଜି ଆମର ଏଠି ହୋଲି ପର୍ବ ପାଳନ କରାଯିବ, ଏପର୍ଯ୍ୟନ୍ତ କିଛି ପ୍ଲାନିଂ କରୁନାହାନ୍ତି ଆମ ହଷ୍ଟେଲ ପିଲାମାନେ, ହୋଲି ପର୍ବ ପାଳନ ହେବ କି ନାହିଁ ଜାଣିନି, ମୋର ଆଜି ବି ସିଫ୍ଟ ଅଛି। ଏବେ ଆସିବା ସେଇ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଉପରେ ଥିବା ଟପିକ୍ ଉପରକୁ, ନୂଆ ଅଡ଼ିଏନ୍ସମାନଙ୍କୁ ହୁଏତ ଲାଗୁଥାଇପାରେ ଯେ ମୁଁ କ୍ଲିକ୍ବେଟ୍ କରିଛି ବୋଲି, କିନ୍ତୁ ମୋ ସବସ୍କ୍ରାଇବର୍ମାନେ ଜାଣିଥିବେ ଯେ ମୁଁ ଏଇଟା କ୍ଲିକ୍ବେଟ୍ ନୁହେଁ, ମୋର ତ 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇନି, ଫାଷ୍ଟ ୟୁଟ୍ୟୁବ୍ରୁ ଫାଷ୍ଟ ପେମେଣ୍ଟ କେମିତି ଆସିବ ସେମାନେ ଜାଣିଛନ୍ତି, ଯେ ମୁଁ ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଛି, ସେଇ ସିକ୍ୟୁରିଟି ଗାର୍ଡ଼ରୁ ହିଁ ଫାଷ୍ଟ ପେମେଣ୍ଟ ଆସିବ ବୋଲି। ଆଉ ଯେଉଁ ମୁଁ ଥମ୍ବନେଲ୍ରେ ଲେଖିଛି 1,00,000 ଟଙ୍କା, ମୁଁ ସେଇଟା କହୁଛି, ମୁଁ କ୍ଲିକ୍ବେଟ୍ କରିନି, ମୁଁ ହେଲ୍ଦି କ୍ଲିକ୍ବେଟ୍ କରିଛି, ମୁଁ ସେଇଟା କହୁଛି, ମାନେ ମୋର ଫାଷ୍ଟ ପେମେଣ୍ଟ ଆସିଛି 0.03 ଲକ୍ଷ ଟଙ୍କା, ଏତିକି ଲକ୍ଷ ଟଙ୍କା ମୋର ଆସିଛି, ମୁଁ 8 ଦିନ ମାତ୍ର କାମ କରୁଥିଲି, ସେତିକି ଦିନ ଏତିକି ଟଙ୍କା ଆସିଛି। ବର୍ତ୍ତମାନ ସମୟ 11 ବାଜିଲାଣି, ଆମ ହଷ୍ଟେଲ୍ର ପିଲାମାନେ ହୋଲି ଖେଳିବାକୁ ମନା କରିଥିଲେ, ସେମାନେ କେହି ଖେଳୁନାହାନ୍ତି, କିନ୍ତୁ ଏ ପାଖ ଗାଁର 2 ଜଣ ପିଲା ଆସିଛନ୍ତି ହୋଲି ଖେଳିବାକୁ, ସେ ଗୋଟେ ହିଁ ନମ୍ବର କି ଏଠି କ'ଣ ନେଇଦିଅ କ୍ୟାମେରାକୁ, ଏଠି ଦେଖ, ଆସ ଆସ ଦେଖ, ହାଇ କହିଦିଅ, ହାଇ କହିଦିଅ, ହାଇ, ହାପି ନ୍ୟୁ ଇୟର ହୋଲି 2022। ହଉ ଆମେ ଯାଉଛୁ ବର୍ତ୍ତମାନ, ଆମେ ଚାଲୁ, ଆଉ କି କ'ଣ କହିବ କି, ଆଉ କିଛି କହିବ ନାହିଁ। ଆମେ ଏପଟେ ପାଣି ନେବାକୁ ଆସିଥିଲୁ, ଏପଟେ ବହୁତ ଜଣ ପିଲାଙ୍କୁ ପାଇଲୁ, ତାଙ୍କ ସହିତ ବି ଆମେ ହୋଲି ଖେଳିଲୁ, ହାପି ହୋଲି,
बड़ो बात को हैप्पी होली हैप्पी होली एडा होची हम साइकिल ए साइकिल में पानी नो ए साइकिल बहुत पुराना मुनाफे कोतला ए साइकिल ला से 1947 मसिया रो स्वाधीनता संग्राम बोल साइकिल से बहुत इठी होची बोले ए साइकिल टायर नहीं ट्यूब नहीं खाली रिंग रे चलती बस एतिक ही थिला आजर होली खेल एबे हम ड्यूटी को जाउचू एई वर्ष हम एतिक ही होली खेललो किंतु गत वर्ष होली रे हम बहुत मजा मस्ती करतिलो सकाळ 8 टा रु होली खेल आरंभ करतिलो 12 टा गुटे पर्यंत खेलतिलो गुटे वर्ष भीतर केते फरक सब किछ बदलि जाउचे थैंक यू गाइस थैंक यू सो मच फॉर वाचिंग टिल द एंड वीडियो भल लागला जदि वीडियो को लाइक करंतु संगमन को शेयर करंतु आ चैनल को जदि प्रथम तरह में आछन तबे चैनल को सब्सक्राइब करंतु पुनी देखाबो नेक्स्ट वीडियो रे बाय Searching for greatness in a sea of the dying and shameless A sea of the aimless I don't wanna be one of the nameless I'ma wake up with the mindset that one day I'm gonna make it And I don't think I'll be fine if I don't break my limitations Don't try to stop me